ମୁଁ ମାତାଙ୍କୁ ଦେଖିଲି। ମାତା କହିଲେ, ଇଏ ତ ଭଲ କଥା, ଈଶ୍ୱରଙ୍କର ଆଶୀର୍ବାଦ ଯେ ଗୋମାତା ସ୍ୱୟଂ ଚାଲି ଆମ ଗୃହକୁ ଆସିଛନ୍ତି। ଏବେ ତ କାହ୍ନା ଆଉ ବଳରାମଙ୍କୁ ଅଧିକ ଦୁଗ୍ଧ ପିଇବାକୁ ମିଳିଯିବ। କିଛି ଦିନ ପର୍ଯ୍ୟନ୍ତ ସେଇ ଗାଈ ଆମ ସାଥିରେ ରହିଲା। ତତ୍ପଶ୍ଚାତ ସ୍ୱୟଂ ହିଁ ଗୋଟିଏ ଦିନ ଫେରିଗଲା। ନନ୍ଦ ବାବା ନିରାଶ ହୋଇଗଲେ। ମୁଁ ମାତାଙ୍କୁ ଦେଖିଲି। ମାତା କହିଲେ, ଭଲ ହିଁ ତ ହେଲା, ଏବେ ଗୋବର ଉଠାଇବାର ପରିଶ୍ରମ ଆଉ କରିବାକୁ ପଡ଼ିବନି। ସେଇଦିନ ମୁଁ ଯାହା ଶିଖିଲି, ଆଜି ଆପଣ ମଧ୍ୟ ଶିଖି ନିଅନ୍ତୁ ଯେ ସମସ୍ୟା ପରିସ୍ଥିତିରେ ନୁହେଁ, ମନସ୍ଥିତିରେ ରହିଥାଏ। ସକାରାତ୍ମକ ଦୃଷ୍ଟିକୋଣ ଦ୍ୱାରା ସମସ୍ତ ସମସ୍ୟାକୁ ଆଗ ଦେଖନ୍ତୁ ତ ସବୁ ସମସ୍ୟାରେ ଆପଣଙ୍କୁ ତାର ସମାଧାନ ସ୍ୱୟଂ ହିଁ ମିଳିଯିବ। ଆଉ ଯଦି କିଛି ରହିବ ତ କେବଳ ଆଉ କେବଳ ଆନନ୍ଦ।